ସୌରଭ ରାଜପୁତ 24 ଫେବୃଆରୀ ଲଣ୍ଡନରୁ ମିରଟ, ୟୁପି ନିଜ ଘରକୁ ଫେରିଲା ନିଜ ଝିଅ ପିହୁ, ସ୍ତ୍ରୀ ମୁସ୍କାନ ଜନ୍ମଦିନ ପାଳନ କରିବା ପାଇଁ। ନିଜ ପରିବାରକୁ ଭଲ ଜୀବନ ଦେବା ପାଇଁ ସୌରଭ 2023ରେ ନିଜ ସାଙ୍ଗ ସହ ଲଣ୍ଡନ ଯାଇଥିଲା ଆଉ ସେଠି ଗୋଟେ ବେକାରୀରେ କାମ କରୁଥିଲା। ଘରୁ ଦୂରେଇ ଥିଲେ ନିଜ ପରିବାରକୁ ଭିଡ଼ିଓ କଲ୍ରେ କଥା ହେଉଥିଲା। 2 ବର୍ଷ ପରେ ଲଣ୍ଡନରୁ ଖାସ୍ କରି ନିଜ ଝିଅ ସହ ସମୟ କଟାଇବା ପାଇଁ ବହୁତ ଖୁସିରେ ଥିଲା। 3 ଦିନ ପରେ ମୁସ୍କାନ ପିହୁକୁ ନିଜ ନାନୀ ଘରେ ଛାଡ଼ି ଆସିଲା। କହିଲା, ସୌରଭ ସାଥିରେ ସିମଲା ବୁଲିବାକୁ ଯାଉଛି। ସୌରଭର ଫ୍ୟାମିଲିକୁ ଜଣାନଥିଲା ସେ ଟ୍ରିପ୍ରେ କ'ଣ ହେଉଛି ବୋଲି। ହେଲେ ମୁସ୍କାନ ଆଉ କାହା ସହ ସେ ଟ୍ରିପ୍ରେ ଥିଲା, ସୌରଭ ସହ ନଥିଲା। ଘର ଭଡ଼ାରେ ରହୁଥିଲେ। ସେ ଘର ମାଲିକ ମୁସ୍କାନକୁ ଫୋନ୍ କରୁଛି, କହୁଛି ଘର ଖାଲି କରିବା ପାଇଁ, କାରଣ ଘର ରେନୋଭେସନ୍ କରିବା ପାଇଁ। ମୁସ୍କାନ କହିଲା, ସେ ସୌରଭ ଟ୍ରିପ୍ରେ ଅଛନ୍ତି ବୋଲି, ଆସିଲେ ଘର ଖାଲି କରିଦେବେ ବୋଲି। 18 ମାର୍ଚ୍ଚରେ ମୁସ୍କାନ ନିଜ ମାଆକୁ ଫୋନ୍ କରୁଛି ନିଜ ଝିଅ ପିହୁ ସହ କଥା ହେବା ପାଇଁ। ମୁସ୍କାନର ମା ପଚାରିଲା କ'ଣ ହେଇଛି ବୋଲି। ମୁସ୍କାନ କାନ୍ଦିବାରେ ଲାଗିଲା। ମୁସ୍କାନକୁ ଘର ମାଲିକ ଘର ଖାଲି କରିବାକୁ କହିଥିଲା ତ ଜିନିଷ ସିଫ୍ଟ କରୁଥିଲା ଘର ଭିତରେ। ଘର ଭିତରେ ନୀଳ ରଙ୍ଗର ଗୋଟେ ଡ୍ରମ୍ ଥିଲା। ମୁସ୍କାନ ଦୁଇ ଜଣ ଲେବରକୁ କହୁଛି ଉଠେଇକି ଗାଡ଼ିରେ ରଖିବା ପାଇଁ। ଆଉ ସେ ଡ୍ରମ୍ ଏତେ ଭାରି ଥିଲା କି ଚେଷ୍ଟା ଯେତେ କଲେ ବି ସେ ଡ୍ରମ୍ ଉଠୁନଥିଲା। ସେ ଭିତରେ ଜଣେ ଲେବରର ଭୁଲରେ ଡ୍ରମ୍ର ଉପର କ୍ୟାପ୍ ଖୋଲିଗଲା। ଜୋରରେ ସ୍ମେଲ୍ ହେଉଛି, ଏତେ ଜୋରରେ ଗନ୍ଧ ହେଉଥିଲା କି ମୁସ୍କାନ ତାଙ୍କ ଘର କହୁଛି, ସୌରଭ ଏ ଦୁନିଆରେ ଆଉ ନାହିଁ। ସୌରଭକୁ ତାଙ୍କ ଘର ଲୋକେ ମାରି ଦେଇଛନ୍ତି। ସୌରଭକୁ ମୋତେ ଡିଭୋର୍ସ ପ୍ରେସର କରୁଥିଲେ। ସେ ମୋତେ ଏତେ ଭଲ ପାଉଥିଲା ଯେ ସେ ତାକୁ ମନା କରିପାରିଲାନି। ଆଉ ସେ ଦୁଇ ଜଣ ଲେବର ପାଖ ପୋଲିସ ଷ୍ଟେସନକୁ ସବୁ କହିଦେଉଛନ୍ତି। ପୋଲିସ ତୁରନ୍ତ ସୌରଭ ଘରେ ପହଞ୍ଚୁଛି ଆଉ ସେ ଡ୍ରମ୍ ଖୋଲୁଛନ୍ତି। ସିମେଣ୍ଟରେ ଭରା ଡ୍ରମ୍କୁ ପୋଲିସ ପୋଷ୍ଟମର୍ଟମ ହାଉସ୍ ପଠାଉଛି। ସିମେଣ୍ଟ ଭରା ଡ୍ରମ୍ କଟା ହେଉଛି। ସେ ଡ୍ରମ୍ରୁ ବାହାରୁଛି କଟା ମୁଣ୍ଡ ଆଉ କଟା ଦେହ। ସେ କଟା ମୁଣ୍ଡ ଆଉ କାହାର ନୁହେଁ, ସେ ହେଲା ସୌରଭର। ଏମିତି ଅବସ୍ଥାରେ ମିଳିବ ବୋଲି କେହି ଭାବିନଥିଲେ। ଫେବୃଆରୀ 24 ଲଣ୍ଡନରୁ ଆସିଲା ସୌରଭ ଜନ୍ମଦିନ ପାଳନ କରିବା ପାଇଁ। ହେଲେ ତା ସହ ଏମିତି କିଛି ଘଟିଗଲା। ହେଲେ ମୁସ୍କାନ ସୌରଭର ଖାଇବାରେ ବେହୋସ ମେଡିସିନ ମିଶାଇ ଦେଲା। ସୌରଭ ବେହୋସ ହୋଇଗଲା ଆଉ ମୁସ୍କାନ ତା ବିଏଫ୍କୁ ଘରକୁ ଅତି ଶୀଘ୍ର ଆସିବାକୁ କହିଲା। ଆଉ ସାହିଲ, ମୁସ୍କାନ ଆଉ ସାହିଲ ମିଶିକି ସୌରଭକୁ ଛୁରୀ ଭୁସି ଚାଲିଲେ। ତାପରେ ସାହିଲ ସୌରଭକୁ ଘୋଷାଡ଼ିକି ବାଥରୁମକୁ ନେଇଗଲା। ବଡିକୁ ଚାରି ଖଣ୍ଡ କରି ପଲି ବ୍ୟାଗରେ ମୁଣ୍ଡ ଆଉ ବଡିକୁ ସବୁ ଜିନିଷ ଏକାଠି କଲା ପରେ ସାହିଲ ଡ୍ରମ୍ ଭିତରେ ସିମେଣ୍ଟ ପୁରେଇଲା। ସୌରଭର ସବୁ ବଡି ପାର୍ଟକୁ ସେ ଡ୍ରମ୍ରେ ପୁରେଇଲେ। 4 ମାର୍ଚ୍ଚକୁ ସୌରଭର ପଇସାରେ ମୁସ୍କାନ ଆଉ ସାହିଲ ସିମଲା, ମନାଲି ବୁଲିବାକୁ ପଳେଇଲେ। କିଛି ଦିନ ବୁଲିବା ପରେ ପଇସା ସରିଗଲା। 17 ମାର୍ଚ୍ଚକୁ ସେ ଘରକୁ ପଳେଇ ଆସିଲେ। ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେ ଯେମିତି ଚାହାନ୍ତି ସେମିତି ହବ ବୋଲି, ହେଲେ ସଦାବେଳେ ପାଞ୍ଚ ଆଙ୍ଗୁଠି ସମାନ ହୋଇନଥାଏ। ପାପର ଦଣ୍ଡ ଭୋଗିବାର ଥିଲା, ସେଥିପାଇଁ ଭଗବାନ ଲେବରକୁ ପଠେଇଥିଲେ। ଜଣାପଡ଼ିବ କୋର୍ଟ ଏମାନଙ୍କୁ କ'ଣ ଦଣ୍ଡ ଦେଉଛି ବୋଲି।